ସୁନେଲି ସୁନେଲି ଖରା ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋଠାରୁ ହସି ଯାଏ ହସ ଚୁନା ଚୁନା ଆଖି ମୋ ଆଇନା, ଆଖି ମୋ ଆଇନା, ଆଖି ମୋ ଆଇନା, ମୋତେ ତ ଉଡ଼େଇ ନିଏ ପବନ ଚୁଲଣା, ବଢ଼ିଆ ପାଗ ହେଇଛି ଆଜି, ଟିକେ ଯିବା ଜଗତସିଂହପୁର ଆଡ଼େ ବୁଲି ଆସିବା ଯାଇକି। ବର୍ତ୍ତମାନ ଆମେ ଲୁଣା ବ୍ରିଜ୍ କ୍ରସ୍ କରିକି ମେହେନ୍ଦିନଗର ନିକଟରେ ଅଛୁ। ଇଏ ହେଉଛି ଆମର ମେହେନ୍ଦିନଗର ଶିବ ମନ୍ଦିର, ସିଦ୍ଧେଶ୍ୱର ମହାଦେବ। ହନୁମାନଜୀଙ୍କର ଏକ ସୁନ୍ଦର ମନ୍ଦିର ଅଛି। ସୁନେଲି ସୁନେଲି ଖରା ତୋ ଦେହ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋଠାରୁ ଝରି ପଡ଼ି ହସ ଚୁନା ଚୁନା, ପାସେ କିଛି ମୁଁ ଜାଣେ ନା ତୋ ଆଇ, ସୁନେଲି ସୁନେଲି ଖରା ବୋଲେ ହସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋଠାରୁ ହସି ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ବର୍ତ୍ତମାନ ଆମେ ମେହେନ୍ଦିନଗର କ୍ରସ୍ କରି କୁଳସାହି କ୍ରସ୍ କରି ଯାଉଛେ। ଆଗକୁ ପଡ଼ିବ ପେଣ୍ଠ ପଡ଼ିବ, ଆଉ ଉପଟା ପଡ଼ିବ, ଓଡ଼ାଙ୍ଗ ପଡ଼ିବ, ଆଖୁଆ ଓଡ଼ଙ୍ଗ, ବହୁତ ଗାଁ ପଡ଼ିବ। ତାକୁ କ୍ରସ୍ କରି ଆମେ ପାଟକୁରାକୁ ଯିବା। ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନର। କଥା ଦିଅ କଥା ଦିଅ, ରହିବନି ମୋର କେବେ, ରହିବନି ମୋର, ରହିବନି ମୋର କେବେ, ରହିବନି ମୋର। ଛୋଟ ଏକ ମନ ଅଛି ଛାଡ଼ି ତଳେ ମୋର, ମନରେ କରିଛି ମୁଁ ତୁମ ପାଇଁ ଘର। କଥା ଦେଲି କଥା ଦେଲି, କହିବିନି ପର କେବେ, କହିବିନି ପର, କହିବିନି ପର କେବେ, କହିବିନି ପର। ବର୍ତ୍ତମାନ ଆମେ ଯାଉଛେ ପେଣ୍ଠ ଗାଁ ଦେଇ। ଏଠି ମାଆ ତାରିଣୀଙ୍କର ଏକ ସୁନ୍ଦର ମନ୍ଦିର ଅଛି। ହେ ହେ।
la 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 tumhe jodi gadhi diyo mai bani sei ghar hebo mor sunarana কথা দিও কথা দিও জীবনী পর কেবে জীবনী পর কেবে জীবনী পর এটি ডাহাণ পটরে শিবজীঙ্কর এক সুন্দর মন্দির অছি শ্রী শ্রী নীলকণ্ঠেশ্বর মহাদেব ଇଏ ହେଉଛି ଆମର ପେଣ୍ଠ ଗାଁ ଜାଣି କେତେବେଳେ ଆସିପାରେ ଛଡ଼ ଥିଲେ ସାଥେ ମୋର ଆସିପାରେ ଝଡ଼ ଥିଲେ ସାଥେ ମୋର କେ ଜୀବନ ଖରା ଛାଇ ଆଲୁଅ ଅନ୍ଧାର ତୁମେ ଥିଲେ ସାଥେ ମୋର ଡର কথা দিলি কথা দিলি কহিবিনি পর কেবে কহিবিনি পর কহিবিনি পর কেবে কহিবিনি পর হে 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 লা